ଆଜ୍ଞା ସ୍ୱପ୍ନ ସ୍ୱପ୍ନ ରାଇଜରେ ନାଚି ଉଠୁଥିବା ଅନେକ ସ୍ୱପ୍ନର ହୃଦୟ ତନ୍ତିରେ ଝଙ୍କାର କହି ଓଡ଼ିଶା ଆଗେଇ ଯାଉ ଓଡ଼ିଶା ଆଗେଇ ଯାଉ କମନୀୟ ପ୍ରକୃତି ନମନୀୟ ସ୍ମୃତି ସ୍ମରଣୀୟ କୀର୍ତ୍ତି କାଳଜୟୀ କଳା ଓ ମନଦିନ ସଂସ୍କୃତିର ଗନ୍ଧାଘର ସବୁଜ ଶସ୍ୟ ଶ୍ୟାମଳା ମଳିକ କୁନ୍ତଳା ଦକ୍ଷିଣ କଳା ସ୍ୱର୍ଣ୍ଣପ୍ରସ ରତ୍ନଙ୍କର ଭାଚିର ଲାସ୍ୟମୟୀ ଚିର ହାସ୍ୟମୟୀ ଏହି ଆମର ପ୍ରାଣକେନ୍ଦ୍ର ପ୍ରିୟ ଓଡ଼ିଶା ହେଉଛି ପ୍ରକୃତି ରାଣୀର ନିତ୍ୟ ନୂତନ ନୃତ୍ୟାଙ୍ଗନା ବହୁ ବର୍ଣ୍ଣର ବର୍ଣ୍ଣାଳୀ ଆମର ଏହି ଓଡ଼ିଶା ପ୍ରଦେଶର ଅବର୍ଣ୍ଣନୀୟ ଅମ୍ଳାନ ଗାଥା ଯାହାର କଳା ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ପ୍ରତିଟି ସୂକ୍ଷ୍ମ ତାରରେ ଭାବ ବିଳନ ହେଉଠେ ପ୍ରତିଟି ହିଲ୍ଲୋଳ ଏହି ସେ କୀର୍ତ୍ତି କୀର୍ତ୍ତିନୀ କଳା ବିଳାସିନୀ ମନ୍ଦିର ମାଳିନୀ ଚାରୁଲାସ୍ୟମୟୀ ଚିର ହାସ୍ୟମୟୀ ଆମର ଉତ୍କଳ ଜନନୀ ଯେ ଉତ୍କଳ ଜନନୀକୁ ନେଇ ମୋ ମନରେ ଅସମାରୀ ସ୍ୱପ୍ନର ସଂହାର ଓ ସ୍ୱପ୍ନର ଓଡ଼ିଶାରେ ମୁଁ ପ୍ରଥମେ ଦେଖିବା ପାଇଁ ଚାହେଁ ଏକ ସମଦର୍ଶନକାରୀ ସମାଜର ଗଠନ ଯେଉଁଠାରେ ନା ଥିବ ଜାତିଭେଦ ନା ଥିବ ସାମ୍ପ୍ରଦାୟିକତାବାଦ ନା ଥିବ ଆତଙ୍କବାଦ ନା ଥିବ ଆଞ୍ଚଳିକତାବାଦ ଭଳି ନିକୃଷ୍ଟ ଢଙ୍ଗର ଚିନ୍ତାଧାରା ଯେଉଁଠାରେ ଥିବ ସାଧୁତା ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ଦେଖିବା ପାଇଁ ଚାହେଁ କୃଷିର ଅଭ୍ୟୁତ୍ଥାନ ତଥା କୃଷକର ସମ୍ମାନ ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର ଯେଉଁଠାରେ ନଥିବ ଅବଳା ପ୍ରତି ଅତ୍ୟାଚାର କିମ୍ବା ମଙ୍ଗଳାର ସେ ଯତ୍ନ ଚିତ୍ର ନଥିବ ସେହି ଅପହଞ୍ଚ ଇଲାକାର ଅଭିଶପ୍ତ ଶୈଶବ କିମ୍ବା ନଦାଣ୍ଡବର ସେହି ବୁକୁଫଟା ଆର୍ଦ୍ଧ ଚିତ୍କାର କିମ୍ବା ଦାନମାର୍ଚ୍ଚର ସେହି ଦାରୁଣ ଦୃଶ୍ୟ ସେ ପରମାତ୍ମା ମହାତ୍ମା ଗାନ୍ଧୀ କହିଥିଲେ ଆମେ ସ୍ୱାଧୀନ ହେଲୁ ସତ କିନ୍ତୁ ସ୍ୱାଧୀନତାର ପ୍ରକୃତ ସ୍ୱାଦ ସେହିଦିନ ଚାଖିବୁ ଯେବେ ଜଣେ ନାରୀ ନିର୍ଭୟରେ ମଧ୍ୟରାତ୍ରିରେ ରାସ୍ତାରେ ଚାଲିକି ଯିବ କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ନାରୀଟିଏ ନିର୍ଭୟରେ ରାସ୍ତାରେ ଚାଲିକି ଯାଉଛି ସେ ଅନେକ ଗଣବଳାତ୍କାର ଶିକାର ହେଉଛି ତେଣୁକରି ମୋ ସ୍ୱପ୍ନର ଓଡ଼ିଶାରେ ବଧୂ ହତ୍ୟା ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ନିକଟ ଅତୀତରେ ସନ୍ନ୍ୟାସୀ ଭଳିଆ ନିରୀହ ଝିଅର ଆତୁର ଚିତ୍କାର ନୁହଁ ବରଂ ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ନାରୀ ସଶକ୍ତିକରଣ ପ୍ରଗତି ଉନ୍ନତି ଏବଂ ନାରୀର ସୁରକ୍ଷାର ଶୁଭ ଶଙ୍ଖ ଶୁଣିବା ପାଇଁ ଚାହେଁ ଆମେ ଜାଣିଛେ ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ ଶିକ୍ଷା ବିନା ଗୋଟିଏ ଉନ୍ନତ ସମାଜ ଏବଂ ଗୋଟିଏ ଉନ୍ନତ ଓଡ଼ିଶା ପରିକଳ୍ପନା କରିବା ବୃଥା ତେଣୁକରି ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର ଯେଉଁଠାରେ ଶିକ୍ଷା ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଠାରୁ କୌଣସି ଅଞ୍ଚଳର କୌଣସି ବର୍ଗର ଛାତ୍ରଛାତ୍ରୀ ବଞ୍ଚିତ ହେଉନଥିବେ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇଥିବା ରହିଥିବା ପ୍ରତ୍ୟେକଟି ତ୍ରୁଟିର ମୂଳୋତ୍ପାଟନ କରିପାରିଥିବ ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ପୁଣି ପରିକଳ୍ପନା କରେ ଏକ ସୁଦୃଢ଼ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏହି ରାଜ୍ୟର ପ୍ରତ୍ୟେକ ନାଗରିକ ରାଜନେତାମାନଙ୍କର ପ୍ରଲୋଭନରେ ପ୍ରଲୋଭିତ ନ ହୋଇ ବାକ୍ସଞ୍ଚମ ହୋଇ ସେମାନଙ୍କର ଶୈକ୍ଷିକ ମାନଦଣ୍ଡ ମୁତାବିକ ସେମାନଙ୍କର ପ୍ରତିନିଧି ଚୟନ କରିପାରୁଥିବେ ଏବଂ ସେମାନଙ୍କର ସଶକ୍ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠା କରି ଗଣତନ୍ତ୍ରର ପ୍ରତିଟି ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରୁଥିବେ ବନ୍ଧୁଗଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବରେ ବିବେଚିତ ହେଉଥିବା ଗଣମାଧ୍ୟମ ଆଜି ହେଉଛି ଦୁର୍ନୀତିଗ୍ରସ୍ତ ତେଣୁକରି ମୋ ସ୍ୱପ୍ନର ଓଡ଼ିଶାରେ ଏକ ସ୍ୱାଧୀନ ଏବଂ ନିରପେକ୍ଷ ଗଣମାଧ୍ୟମ କଥା ଚିନ୍ତା କରେ ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର ଯେଉଁଠାରେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବା ପାଇଁ ସୁବିଧା ସୁଯୋଗ ଥିବ ଗମନାଗମନର ସୁବିଧା ସୁଯୋଗ ଥିବ ଏବଂ ଯୋଗାଯୋଗର ସୁବିଧା ସୁଯୋଗ ଥିବ ଆଜି ଏକବିଂଶ ଶତାବ୍ଦୀରେ ଆମେ ଆଧୁନିକତାର ସ୍ପର୍ଶ ପାଇ ଏହି ଓଡ଼ିଆ ଜାତି ତାର କଳା ସାହିତ୍ୟ ସଂସ୍କୃତି ଭାଷା ତଥା ପରମ୍ପରାକୁ ଭୁଲିଯାଇ ତାକୁ କାଳର ଖରାଳ ଗର୍ଭକୁ ଠେଲିଦେଇ ଧୀରେ ଧୀରେ ପଙ୍ଗୁ କରିବାରେ ଲାଗିଛି ତେଣୁକରି ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର ଯେଉଁଠାରେ ପ୍ରତ୍ୟେକ ଓଡ଼ିଆ ନିଜର ସଂସ୍କୃତି ପାଇଁ ଗର୍ବ ଅନୁଭବ କରୁଥିବ ଏବଂ ନିଜର ପ୍ରଥା ପରମ୍ପରା ଲୋକକଳାକୁ ସୁରକ୍ଷା ଦେବା ପାଇଁ ସର୍ବଦା ପ୍ରଚେଷ୍ଟାରେ ରହିଥିବ ମୋ ସ୍ୱପ୍ନର ଓଡ଼ିଶାରେ ଅର୍ଥନୈତିକ ବିକାଶରେ ବାଧକ ସାଜୁଥିବା ବେକାରୀ ସମସ୍ୟାର ମୂଳୋତ୍ପାଟନ କରି ମୋ ଓଡ଼ିଆ ଜାତିକୁ ସ୍ୱାବଲମ୍ବୀ କରିବାକୁ ଚାହେଁ ସର୍ବୋପରି 2026 ମସିହା ବେଳକୁ ଏକ ସ୍ୱର୍ଣ୍ଣିମ ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଚାହେଁ ପରିଶେଷରେ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ବାସ୍ତବତାର ରୂପ ଦେବା ପାଇଁ ଓଡ଼ିଆ ଜାତିକୁ ଏ ରଞ୍ଜିତ ସାହୁର ଗୋଟିଏ ଆହ୍ୱାନ ଆସ ଏହି ନବୀନ ଯୁଗର ତରୁଣ ପିଢ଼ି ସାକାର କରିବା ସେହି ପରମାତ୍ମା ମହାତ୍ମା ଗାନ୍ଧୀଙ୍କର ଆମ ରାଜ୍ୟର ସ୍ୱପ୍ନକୁ ଆଗେଇ ନେଇଯିବା ଏ ଓଡ଼ିଶାର ମୂଲ୍ୟବୋଧକୁ ବିଶ୍ୱ ଦରବାରରେ ପରିଚିତ କରିବା ଆମର ଏ ପବିତ୍ର ରାଜ୍ୟକୁ ଏବଂ ଅଗ୍ରସର ହୋଇପଡ଼ିବା ଏକ ବିକଶିତ ରାଜ୍ୟ ଆଡ଼କୁ ଏକ ସ୍ୱର୍ଣ୍ଣିମ ରାଜ୍ୟ ଆଡ଼କୁ ଏବଂ ମହାନ ରାଜ୍ୟ ଆଡ଼କୁ ଧନ୍ୟବାଦ ଜୟ ଜଗନ୍ନାଥ ବନ୍ଦେ ଉତ୍କଳ।